नमस्कार प्रिय बंधु, त्राणकर्ता प्रभु जीशु ख्रीष्ट नाम आपण को ये एपिसोड को स्वागत जनाए। ये दिन मानक आम मैने प्रकाशित वाक्य पुस्तक धारावाहिक अध्ययन करूछ। मु प्रभु दास आचार्य किशोर चंद्र डिगल आपण मान सहित प्रभु वाक्य सहभागी हो तेरे आपण जदि प्रथम थर एपिसोड को देखुंटे आपन को बहुत बहुत स्वागत। प्रभु आपणको प्रचुर भाव आशीर्वाद करंतु एवं प्रभुंक वाक्य दे आपणक आध्यात्मिक जीवन को बलिष्ठ करंतु। आमाने प्रकाशित वाक्य पुस्तक 11 अध्याय समाप्त करिछु, आज 12 अध्याय को आरंभ करने को जीवा। तेबे 12 पर्व आरंभ करने पूर्व 10 पर्वर शेष अंश टिके आपणको स्मरण कराइ दिए। 10 पर्वर शेषरे प्रकाशित वाक्य पुस्तक रे लेखा जाए जे स्वर्गर जड़े पराक्रमी दूत ओल्लाई आसिले एवं जोहन को गोटे मुक्त क्षुद्र पुस्तक देले आ कहले यहा नहीं भक्षण कर, यह तुम उदर को तिक्त कर पकाइब और तुम मुख को मधुपरी मिष्ट लगे। जोहन से पुस्तक नहीं भक्षण करते मुख को मधुपरी मिष्ट लगे किंतु उदर तिक्त हो गला। से कहगला अनेक वंश जाति भाषावादी राजा विरुद्ध तुमको पुनर्बार भाववाणी करने को हे। ये भाववाणी पुनर्बार पुनरोक्ति रिपिटेशन आमने 12 पर्व आगे देखा। तेरे 12 पर्व आरंभ हुए पर आकाश में गोटे महालक्षण देखागला। सूर्य परिहिता जड़े स्त्री ताहांको पाद तले चंद्र और मस्तक द्वादश नक्षत्र खचित गोटे मुकुट। से गर्भवती हुई प्रसव बेदनार आर्तस्वर करी प्रसव करने निमंते कष्ट पाउथिले। प्रकाशित वाक्य 12 पर्व 1 आउ 2 पदरे सूर्य परिहिता स्त्री विषय आम मैंने गोटे एपिसोड पूर्व आलोचना करिछु। आदि आप चाहिए से विषय को आपके यूट्यूब चैनल खोजले पाई तेज यही स्थान में जो स्त्री लोक विषय लिखा जाए से विषय अनेक मतवाद अच्छी किंतु ईश्वर वाक्य बाइबल अनुसार आम बुझिपार से स्त्री लोक नूतन नियमर मंडली अटंती। आउ यही घटना प्रभुंकर आगमन पूर्वर घटना अटे। तेबे से गर्भवती होती अर्थात मंडली भितर गोटे दल अच्छा जो माने आर्तस्वर कर प्रभुंकर आगमन जीवापाई निजक पवित्र करने सिद्ध होगापाई जो माने आर्तनाद कर अनुभव पाई गोटे दल आज मंडली मध्य अच्छा से विषय मैंने प्रकाशित वाक्य 12 पर्व 1 2 सूर्य परिहिता स्त्री लोकर एपिसोड रे आलोचना करिछु। तेणु ए विषय को मु आहरी पुनरुक्ति करबा को इच्छा करू नहीं। तेबे अधिकांश प्रभुंक लोक माने एतिकि रे अटकी जांती स्त्री लोक विषय अटकी जांती आगु को आउ कहंती नै किंतु स्त्री लोक सहित आउ गोटे लक्षण मध्य आकाश रे अछि। से द्वितीय लक्षण टी होउछि आकाश रे आउ गोटे लक्षण देखा गला। देख गोटे लोहित वर्ण प्रकांड सर्प तार सप्तमस्तक और दश श्रृंग पुणी मस्तक गुड़ाक सप्त मुकुट तार लांगुल आकाशर तृतीयांश नक्षत्र को आकर्षण करी पृथ्वी ने निक्षेप कला। आउ से सर्प प्रसव करने को उद्यत स्त्री लोक प्रसव करवा मात्र संतान को ग्रास करने निमंते सम्मुखे ठिया। एटी दुईटी चिन्ह बा दुईटी दर्शन विषय आम देखु। प्रथमटी सूर्य परिहिता स्त्री तेज से स्त्री लोक मंडली अटे। द्वितीय आउ गोटे लक्षण देखा जाउची जे आकाश रे गोटे लोहित वर्ण प्रकांड सर्प एटी गोटे सर्प विषय आलोचना करा जाए। आउ से सर्पर वर्णना दिया जाए तार सप्तमस्तक दश श्रृंग मस्तक गुड़िक सप्त मुकुट। तेज सर्प बोली कहले किए क्या बुझाए 12 पर्व 9 पद लेखा अच्छे सर्प बोली कहले शैतान को बुझाए। 9 पद लेखा जाए से सर्वजगतर प्रवंचक दियाबल और शैतान नाम ख्यात जे प्रकांड सर्प से पुरातन नाग से अपना दूत मान सहित पृथ्वी निक्षिप्त हेला। सर्प बोली कहले पुरातन नाग प्रकांड सर्प समस्त जगतर प्रवंचक दियाबल शैतान को बुझाए। तेबे शैतान विषय वर्णना दिया जाइए शैतान मध्य आकाश रे लिखा जाए आकाश रे आउ गोटे लक्षण देखा देखो स्त्री लोक आकाश रे अच्छी आउ सर्प मध्य आकाश रे अच्छी यार आत्मिक अर्थ बुझाक पड़ो। आत्मिक भाव में मंडली स्वर्गीय स्थान रे उपवेशन करिछि
मंडली आध्यात्मिक भाव में स्वर्गीय स्थान अच्छी बोली एफिसियों 2:6 लिखा जाए। आउ शैतान स्थान कौटी आकाश मंडल दुष्टात्मा गण शैतान मध्य आकाश मंडल मंडली मध्य आकाश मंडल तेणु ये युद्ध आकाश मंडल इट्स ए स्पिरिचुअल वॉरफेयर आध्यात्मिक एक युद्ध चली आकाश मंडल प्रभु नाम गौरव तेरे लिखा जाए से जो सर्प विषय वर्णना करा जाए से लोहित वर्ण प्रकांड सर्प इट्स ए रेड ड्रैगन लोहित वर्ण बोली कहले रक्तर रंग अटे अर्थात शैतान जे आरंभ नरघातक शैतान पाखे मनुष्य जीवन कौन सी मूल्य ना शैतान आरंभ नरघातक से सत्य रहे ना मनुष्य मान प्राण को मूल्य दिए ना तेना रक्ताक्त रक्त बर्ण एक सर्प सर्प को रक्त बर्ण भाव प्रकाश कर तार सप्तमस्तक दश श्रृंग सर्पर सप्तमस्तक दश श्रृंग सप्तमस्तक दश श्रृंग बोली कहले प्रकाशित वाक्य मैंने आगक अध्ययन कले देखा जे सप्तमस्तक कौन दश श्रृंग कौन ता से विषय लिखा जाए 17 पर्व लेखा अच्छी 9 पद पढ़ दौ सप्तमस्तक कौन दश श्रृंग कौन लेखा अच्छे आम 17 पर्व को आसला बेल आहरी प्राजल भाव बुझीपर यह स्थल बुद्धि विशिष्ट मन आवश्यक से सप्तमस्तक सप्त पर्वत को बुझाए यह सप्त पर्वत उपर स्त्रीलोक उपविष्टा से सप्तमस्तक मध्य सप्त राजा को बुझाए से मानक मध्य 5 पतित होती जड़े बर्तमान अच्छी आउ जड़े एपर्तंत आसीना से आसिले अल्प काल मात्र रही बारपद आहरी जो दश श्रृंग देख लु दश राजा को बुझाए एम एपर्तंत राज्य पाईना किंतु पशु संगरे एक घंटा पर्यंत राजा मानक परिक्षमता प्राप्त हेबे एटि सप्त श्रृंग बोली कह सरी सप्त हाँ सप्तमस्तक बोली कहले सप्त राजा को बुझाए दश श्रृंग बोली कहले दश राजा को बुझाए आम 17 पर्व को आसले विषय आहरी प्राजल भाव बुझा तेरे 12 पर्व तार 3-4 पद पढ़ू ये गोटे प्रकांड सर्पर सप्तमस्तक आउ सप्तमस्तक उपरे सप्त मुकुट दश श्रृंग बोली लिखा जाए सप्तमस्तक बोली कहले सप्त राजा को बुझाए शैतान पृथ्वी पर राजत्व करने सब बेले चेष्टा कर मुकुट पाई राज मुकुट आउ से विभिन्न राजा मान द्वारा पृथ्वी को राज्य कर सप्तमस्तक बोली कहले सात राजा को बुझाए ये सात राजा किए किए विश्व इतिहास को जदि आम देखु पृथ्वी साम्राज्य माने समग्र पृथ्वी को शासन करिवार घटना इतिहास प्रकाश करे ये सात राजा किए किए से विषय देखते मुदिए सप्त राजा किए किए पृथ्वी पर राजत्व थिला प्रथम होती मिसर राजा मिसर साम्राज्य इजिप्ट नंबर 2 इज असीरिया बाजाको असुर राजा बोली कहते नंबर 3 इज बाबिलोन बाबिल राजा नंबर 4 मेडो पारसी बाजा कहते मादियो पारसिक साम्राज्य नंबर 5 ग्रीक ग्रीक साम्राज्य नंबर 6 इज रोमन एम्पायर बा रोमी साम्राज्य एवं सप्तम साम्राज्य होची सही पशुर साम्राज्य बा जहां एबे जे आसी नाही ख्रीष्ट विरोधी समग्र विश्व पर निजर साम्राज्य विस्तार करिवो एमान हेले सप्त मस्तक मस्तक उपर सप्त मुकुट अर्थात शैतान एमानक देई समग्र विश्व पर निजर आधिपत्य विस्तार करिवार एक दर्शन प्रकाशित वाक्य 12 पर्व 3 पद लेखा जाए लेखा जाए से सप्तमस्तक दश श्रृंग पुणी मस्तक गुड़िक सप्त मुकुट 4 ताहर लांगुल आकाशर तृतीयांश नक्षत्र को आकर्षण करी पृथ्वी रे निक्षेप कला ए सर्प विषय आलोचना करा जाइछि जे तार लांगुल अच्छी लांगुल एते पावरफुल जे से लांगुल आकाशर थिबा नक्षत्र रो एक तृतीयांश नक्षत्र को लांगुल द्वारा आकर्षण करी पृथ्वी रे निक्षिप्त कला तेबे एटी सर्प आउ नक्षत्र एसब गोटे गोटे सिंबल भाव प्रतीक भाव चिन्ह भाव लक्षण भाव प्रकाश करा जाउछि तेबे आ माने पूर्वरु अध्ययन करिछु ध्यान देइछु जे नक्षत्र बोली कहले प्रभुंकर साधु मानंकर एक प्रतीक प्रभुंकर दास मानंकर एक प्रतीक अटे प्रकाशित वाक्य 12 पर्व 1 देखिलु द्वादश नक्षत्र खचित मुकुट
ଅର୍ଥାତ୍ ଏଠି ପ୍ରେରିତିକ ସେବା ସେବା କାର୍ଯ୍ୟରେ ଥିବା ପ୍ରଭୁଙ୍କର ଦାସମାନଙ୍କର ପ୍ରତୀକ। ପ୍ରକାଶିତ ବାକ୍ୟ ଏକ ପର୍ବ 20 ପଦ ଲେଖା ଅଛି, ସପ୍ତ ନକ୍ଷତ୍ର ବୋଲି କହିଲେ ସପ୍ତ ମଣ୍ଡଳୀର ଦୂତଗଣ, ଅର୍ଥାତ୍ ପ୍ରଭୁଙ୍କର ସେବକମାନଙ୍କୁ ବୁଝାଏ। ଦାନିଏଲ 12 ପର୍ବ 3 ପଦରେ ଲେଖାଯାଏ, ଯେଉଁମାନେ ଅନେକଙ୍କୁ ଧର୍ମର ପଥକୁ ନେଇ ଆସନ୍ତି ସେମାନେ ନକ୍ଷତ୍ର ଗଣ ତୁଲ୍ୟ ଯାଜଲ୍ୟମାନ ହେବେ। ତେବେ ନକ୍ଷତ୍ର ବୋଲି କହିଲେ ପ୍ରଭୁଙ୍କର ଦାସମାନଙ୍କୁ, ଆକାଶର ନକ୍ଷତ୍ର ବୋଲି କହିଲେ ଉଚ୍ଚ ଉନ୍ନତ ପବିତ୍ର ଜୀବନଯାପନ କରୁଥିବା ପ୍ରଭୁଙ୍କର ମନୋନୀତ ଦାସମାନଙ୍କୁ। ତେବେ ଏହି ସ୍ଥାନରେ କ'ଣ ଲେଖା ଅଛି, ଏହି ସର୍ପ ଲାଙ୍ଗୁଳକୁ ବ୍ୟବହାର କରି ଏକ ତୃତୀୟାଂଶ ନକ୍ଷତ୍ରକୁ ଭୂମିରେ ନିକ୍ଷେପ କରୁଛି, ଭୂମିରେ ନିକ୍ଷେପ କରୁଛି। ତେବେ ପ୍ରଭୁଙ୍କର ଦାସମାନେ ସ୍ୱର୍ଗୀୟ ଅନୁଭବ ପାଇଥିବା, ସ୍ୱର୍ଗୀୟ ସ୍ଥାନରେ ରହିବାର ଅନୁଭବ ପାଇଥିବା ଦାସମାନଙ୍କୁ ସେ ଆକର୍ଷଣ କରୁଛି, ଆକର୍ଷଣ ପରୀକ୍ଷା କରୁଛି, ପ୍ରଲୋଭନ ଦେଉଛି, ଆକର୍ଷଣ କରି ଭୂମିରେ ନିକ୍ଷେପ କରୁଛି। ଭୂମିରେ ନିକ୍ଷେପ କରିବାର ଅର୍ଥ ହେଉଛି ଜାଗତିକ ମନା, ସାଂସାରିକ ମନା କରିଦେଉଛି, ସେଥିପାଇଁ ସେ ତାର ଲାଙ୍ଗୁଳକୁ ବ୍ୟବହାର କରୁଛି। ଏଠି ଲାଙ୍ଗୁଳ ବୋଲି କହିଲେ କ'ଣ, ଶୟତାନ ଏଠି ଗୋଟେ ପ୍ରତାରଣାର ବ୍ୟବହାର କରିବାର ଏକ ପ୍ରତୀକ ଅଟେ। ଆମେ ଯେସାୟା ତାର 9 ପର୍ବ 15 ପଦରେ ଲାଙ୍ଗୁଳ ବିଷୟରେ ବର୍ଣ୍ଣନା ଦିଆଯାଏ। ଲାଙ୍ଗୁଳ ବୋଲି କହିଲେ କାହାକୁ ଦର୍ଶାଏ, ଦେଖନ୍ତୁ ଲାଙ୍ଗୁଳ ବୋଲି କହିଲେ କ'ଣ, ପ୍ରାଚୀନ ଓ ସମ୍ଭ୍ରାନ୍ତ ଲୋକ ସେହି ମସ୍ତକ, ପୁଣି ମିଥ୍ୟା ଶିକ୍ଷାଦାୟୀ ଭବିଷ୍ୟତ ବକ୍ତା ଲାଙ୍ଗୁଳ। ତେବେ ଶୟତାନ ତାର ଲାଙ୍ଗୁଳକୁ ବ୍ୟବହାର କରିବ ବୋଲି କହିଲେ ଶୟତାନ ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କୁ ବ୍ୟବହାର କରିବ, ଅର୍ଥାତ୍ ଅନେକ ଭବିଷ୍ୟତ ବକ୍ତା ଶୟତାନର ଏଜେଣ୍ଟ ଭାବରେ କାର୍ଯ୍ୟ କରିବେ। ସେମାନଙ୍କର ଶିକ୍ଷା ଦ୍ୱାରା ଆକାଶସ୍ଥ ଉର୍ଦ୍ଧ୍ୱରେ ଥିବା ନକ୍ଷତ୍ରମାନେ ପୃଥିବୀରେ ନିକ୍ଷିପ୍ତ ହେବେ, ଅର୍ଥାତ୍ ଯେଉଁମାନେ ପବିତ୍ରତା, ଧାର୍ମିକତା, ସିଦ୍ଧତାର ଜୀବନଯାପନ କରିବା ପାଇଁ ଚେଷ୍ଟିତ ପ୍ରଭୁଙ୍କର ଦାସଦାସୀ ବିଶ୍ୱାସୀ ବିଶ୍ୱାସିନୀ, ଏହି ପ୍ରକାର ଭାବବାଦୀମାନେ ମିଥ୍ୟା ଶିକ୍ଷକମାନଙ୍କ ଦ୍ୱାରା ଲାଙ୍ଗୁଳରେ ଆକର୍ଷିତ ହେଲା ପରି ଜାଗତିକ ବିଷୟରେ ଆକର୍ଷିତ ହୋଇ ଭୂମିରେ ନିକ୍ଷିପ୍ତ ହେବେ, ସେମାନେ ନିଚସ୍ତ ବିଷୟରେ ଆସକ୍ତ ହୋଇଯିବେ। ବାକ୍ୟ ଲେଖାଯାଏ, ତୁମେମାନେ ଉର୍ଦ୍ଧସ୍ତ ବିଷୟରେ ଆସକ୍ତ ହୁଅ, ସ୍ୱର୍ଗୀୟ ବିଷୟରେ ଆସକ୍ତ ହୁଅ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ସ୍ୱର୍ଗୀୟ ବିଷୟରେ ଆସକ୍ତ ହୁଅ ବୋଲି ଲେଖାଯାଏ। କିନ୍ତୁ ଶେଷ କାଳରେ ଅନେକ ଭଣ୍ଡ ଶିକ୍ଷକ, ଅନେକ ଭଣ୍ଡ ଭାବବାଦୀ, ସେମାନେ ଜଗତର ମୋହ ମାୟାକୁ, ଜଗତର ସୁଖର ବିଷୟକୁ କେବଳ ପ୍ରଚାର କରି କରି ଅନେକ ପ୍ରଭୁଙ୍କର ଆତ୍ମିକ ଲୋକମାନଙ୍କୁ ସାଂସାରିକ ମନା କରାଇଦେବେ। ଇଏ ହେଉଛି ତାର ପ୍ରମାଣ, ଲାଙ୍ଗୁଳ ଦ୍ୱାରା ପୃଥିବୀରେ ନିକ୍ଷେପ କରିଦେଲା। ତେବେ ତାପରେ କ'ଣ କଲା ଦେଖନ୍ତୁ, ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାର ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାଙ୍କ ସମ୍ମୁଖରେ ଠିଆ ହେଲା। ସର୍ପ ବର୍ତ୍ତମାନ ସ୍ତ୍ରୀ ଲୋକର ସମ୍ମୁଖରେ ଠିଆ ହେଉଛି, ଶୟତାନ ମଣ୍ଡଳୀ ସମ୍ମୁଖରେ ଠିଆ ହେଇଛି। ସେଥିପାଇଁ ବାକ୍ୟ ଲେଖାଯାଏ, ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଏହି ମର୍ତ୍ତ୍ୟ ବିରୁଦ୍ଧରେ, ରକ୍ତ ମାଂସ ବିରୁଦ୍ଧରେ ଆମମାନଙ୍କ ଯୁଦ୍ଧ ନୁହେଁ। ଆମମାନଙ୍କର ଶତ୍ରୁ କୌଣସି ମନୁଷ୍ୟ ଆମମାନଙ୍କ ଶତ୍ରୁ ନୁହନ୍ତି, ଆମମାନଙ୍କ ଶତ୍ରୁ ଜଗତପତି ଶୟତାନ, ଆକାଶମଣ୍ଡଳୀ ଦୁଷ୍ଟାତ୍ମା ଗଣ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ, ଆମମାନଙ୍କର ଯୁଦ୍ଧ ଅଛି। ତେବେ ଶୟତାନ ସବୁବେଳେ ମଣ୍ଡଳୀ ବିପକ୍ଷରେ ଠିଆ ହୋଇ ମଣ୍ଡଳୀକୁ ଗ୍ରାସ କରିବାକୁ ଚେଷ୍ଟା କରୁଛି। ତେବେ ଏହି ସ୍ତ୍ରୀ ଲୋକ ସମ୍ମୁଖରେ ଠିଆ ହେଲା, କିନ୍ତୁ ଏଠି ଧ୍ୟାନ ଦେବାର ବିଷୟ, ସେ ସ୍ତ୍ରୀ ଲୋକକୁ ଗ୍ରାସ କରୁନାହିଁ, ଗର୍ଭରେ ଥିବା ଶିଶୁ ଯେତେବେଳେ ପ୍ରସବ ହେବ, ପ୍ରସବ କରିବା ମାତ୍ର ତାକୁ ଗ୍ରାସ କରିବା ପାଇଁ ତାହାଙ୍କ ସମ୍ମୁଖରେ ଠିଆ ହେଲା ବୋଲି ଲେଖାଯାଏ। ତା ମାନେ ଶୟତାନ ମଣ୍ଡଳୀ ବୋଲି କହିଲେ ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ କରୁନାହିଁ, ଯେଉଁମାନେ ସିଦ୍ଧତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆତ୍ମାରେ ଆର୍ତ୍ତନାଦ କରୁଛନ୍ତି, ଛୋଟ ଛୋଟ ବିଷୟରେ ମଧ୍ୟ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁ ବିଷୟରେ ସେମାନେ ଲାଳାୟିତ ଅଟନ୍ତି, ନିଜକୁ ପବିତ୍ର କରିବାକୁ ଚାହୁଁଛନ୍ତି, ସେ ପ୍ରକାର ସିଦ୍ଧତା ପାଇବାକୁ ଚେଷ୍ଟିତ, ଯେଉଁମାନେ ଅଧିକ ଧାର୍ମିକ ହେବା ପାଇଁ, ପବିତ୍ର ହେବା ପାଇଁ, ପ୍ରଭୁଙ୍କ ମାର୍ଗରେ ବଢ଼ିବା ପାଇଁ, ବାକ୍ୟ ପାଳନ କରିବା ପାଇଁ ଆଗ୍ରହୀ, ସେହି ପ୍ରକାର ଲୋକଙ୍କ ବିରୁଦ୍ଧରେ ଶୟତାନ ସବୁବେଳେ ଚେଷ୍ଟିତ ସେମାନଙ୍କୁ ଗ୍ରାସ କରିବା ପାଇଁ। ତେବେ ଏହି ବିଷୟରେ ଆମମାନେ ବାକ୍ୟରେ ଦେଖୁ ଯେ ଶୟତାନ ବା ସେ ସର୍ପ ସେ ପୁତ୍ର ସନ୍ତାନକୁ ଗ୍ରାସ କରିବା ପାଇଁ ଠିଆ ହେଇଛି, ପୁତ୍ର ସନ୍ତାନକୁ ସେ ବଞ୍ଚିବାକୁ ଦେଉନାହିଁ। ବାକ୍ୟରେ ମଧ୍ୟ ଲେଖାଯାଏ ଯେ ପୁତ୍ର ସନ୍ତାନ ବିଷୟରେ ଯାତ୍ରା ପୁସ୍ତକ 1 ପର୍ବରେ ଲେଖା ଅଛି, ଯେତେବେଳେ ଫାରୋ ରାଜା ଦେଖିଲେ ଇସ୍ରାଏଲମାନଙ୍କ ସଂଖ୍ୟା ବଢ଼ୁଛି, ସେ ମିଶରର ଧାଇ ଅର୍ଥାତ୍ ଧାତ୍ରୀମାନଙ୍କୁ ସେ ଆଦେଶ ଦେଲେ,
ଯେ ଇସ୍ରାଏଲ ଯଦି ପୁତ୍ର ସନ୍ତାନ ପ୍ରସବ କରିବ ତାକୁ ମାରିଦିଅ, ପୁତ୍ର ସନ୍ତାନ ବଞ୍ଚିବାକୁ ହେବ ନାହିଁ। ଆଉ ଯଦି ସେମାନେ କୌଣସି କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି ତାହେଲେ ତୁମେ ସେମାନଙ୍କୁ ବଞ୍ଚିବାକୁ ଦିଅ। ଏକ ପର୍ବ ଷୋହଳ ପଦ ଲେଖା ଅଛି, ଯେଉଁ ସମୟରେ ତୁମେମାନେ ଏବ୍ରିଆ ସ୍ତ୍ରୀମାନଙ୍କର ଧାତ୍ରୀକର୍ମ କରିବ ଓ ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ ତେବେ ତାକୁ ବଦ୍ଧ କରିବ, ଆଉ ଯେବେ କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ପୁତ୍ର ସନ୍ତାନମାନଙ୍କ ବିରୁଦ୍ଧରେ ବାକ୍ୟରେ ଲେଖା ଅଛି, ପୁତ୍ର ସନ୍ତାନମାନଙ୍କ ବିରୁଦ୍ଧରେ ଭାରଟି ଆଉଛନ୍ତି। ଏ ପୁତ୍ର ସନ୍ତାନ କହିଲେ ବିଜୟୀ ଦଳ, ଯେଉଁମାନେ ବିଜୟୀ ଲୋକ ସେମାନଙ୍କ ବିରୁଦ୍ଧରେ ଶୈତାନ ସବୁବେଳେ ଠିଆ ହେଉଛି, ଶୈତାନ ସେମାନଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଯେଉଁମାନେ ବିଜୟୀ ହେବା ପାଇଁ ଇଚ୍ଛା କରୁଛନ୍ତି ସେମାନେ ନାନା ପରୀକ୍ଷା ଦେଇକି ଯିବାକୁ ପଡ଼େ। ତେବେ ଲେଖା ସର୍ପ ସେ ସ୍ତ୍ରୀ ଲୋକ ସମ୍ମୁଖରେ ଠିଆ ହେଲା। ପାଞ୍ଚ ପଦ ଲେଖାଯାଏ, ଯେ ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ ଶାସନ କରିବ। ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ କିଏ ଶାସନ କରିବ? ଏଇ ଏଇ ବାକ୍ୟକୁ ନେଇକି ଅନେକ ଲୋକ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜାତିକୁ ଲୌହ ଦଣ୍ଡରେ ଶାସନ କରିବେ, ଦାଉଦଙ୍କ ସିଂହାସନ ବସି ଶାସନ କରିବେ। ଠିକ କଥା, ପ୍ରଭୁ ଯୀଶୁ ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ ଶାସନ କରିବେ, ଏ କଥା ଠିକ ଅଟେ। କିନ୍ତୁ କେବଳ ପ୍ରଭୁ ଯୀଶୁ ହିଁ ନୁହେଁ, ବିଜୟୀ ମଣ୍ଡଳୀ ବିଜୟୀ ସାଧୁମାନେ ମଧ୍ୟ ଲୌହ ଦଣ୍ଡ ଦ୍ୱାରା ଶାସନ କରିବାର ଅଧିକାର ପାଇବେ, ଏ କଥା ମଧ୍ୟ ବାକ୍ୟରେ ଲେଖାଯାଏ। ପ୍ରକାଶିତ ବାକ୍ୟ ତାର ଦୁଇ ପର୍ବକୁ ଆସନ୍ତୁ। ପ୍ରକାଶିତ ବାକ୍ୟ ଦୁଇ ପର୍ବ 26-27 ପଦ ପଢ଼ିଦେଉଛି। ଲେଖାଯାଏ, ଯେ ଜୟ କରେ, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ, ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ମଣ୍ଡଳୀ ମଧ୍ୟରେ ଥିବା ଲୋକମାନେ ଯେଉଁମାନେ ବିଜୟୀ ହେବେ, ଯେ ଜୟ କରେ, ତେଣୁ ଏଠି ପୁତ୍ର ସନ୍ତାନ ବୋଲି କହିଲେ ବିଜୟୀ ସାଧୁମାନେ, ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବାର ଅଧିକାର ପ୍ରଭୁ ଦେବେ। ସେମାନେ ଲେଖା ଅଛି ଯେ ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେ ସ୍ତ୍ରୀ ଲୋକ ପ୍ରସବ କଲେ। ପୁତ୍ର ସନ୍ତାନ ବୋଲି କହିଲେ ଏଠି ଜଣେ ନୁହେଁ, ଏଠି ଗୋଟେ ଗୋଷ୍ଠୀ, ଏକ ସମଷ୍ଟିକୁ ଲେଖାଯାଏ। ପ୍ରଭୁଙ୍କ ବାକ୍ୟରେ ଯେସାୟ ତାର ଭାଓବାଦୀଙ୍କ ପୁସ୍ତକରେ ଲେଖା ଅଛି ଯେ ଗୋଟିଏ ଜାତି, ବାକ୍ୟରେ ଲେଖା ଅଛି ଆମେନ୍, 66 ପର୍ବରେ ଲେଖା ଅଛି, 66 ପର୍ବ ତାର 7-8 ପଦ, ଏଠି ଲେଖାଯାଏ, ବେଦନାର ପୂର୍ବେ ସେ ପ୍ରସବ କଲା, ଗର୍ଭ ବେଦନା ଆସିବା ପୂର୍ବେ ପୁତ୍ର ସନ୍ତାନ ଭୂମିଷ୍ଠ ହେଲା। ଏଠି ପୁତ୍ର ସନ୍ତାନ ଭୂମିଷ୍ଠ ହେଲା ବୋଲି ଲେଖାଅଛି। ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି ଏକ ଦେଶର ଜନ୍ମ ହେବ, କୌଣସି ଗୋଷ୍ଠୀ ଲୋକେ କି ଏକାବେଳେ ଜନ୍ମ ହେବେ? ସିଓନ ଗର୍ଭବେଦନା ପାଇବା ମାତ୍ରେ ଆପଣା ସନ୍ତାନ ଗଣକୁ ପ୍ରସବ କଲା। ପ୍ରକାଶିତ ବାକ୍ୟ 12 ପର୍ବ 5 ପଦରେ ପୁତ୍ର ସନ୍ତାନ ବୋଲି କହିଲେ ବିଜୟୀ ସାଧୁମାନଙ୍କର ଗୋଷ୍ଠୀ ଏକ ଦିନରେ ପ୍ରସବ ହେବେ। କେବେ ହେବେ ଏଇ ଏଇ ଘଟଣା କେବେ ଘଟିବ? ପ୍ରଭୁଙ୍କର ଗୁପ୍ତ ଆଗମନ ସମୟରେ ମଣ୍ଡଳୀ ଭିତରେ ସିଦ୍ଧ ହେବାକୁ ଚେଷ୍ଟିତ ସିଦ୍ଧ ହେଉଥିବା ସାଧୁମାନେ ସେଦିନ ପ୍ରକାଶିତ ହେବେ, ମଣ୍ଡଳୀରୁ ଅର୍ଥାତ୍ ପୃଥିବୀରୁ ସେ ଉଠାଇ ନିଆଯିବେ। ମଣ୍ଡଳୀ ବୋଲି କହିଲେ ଏଠି, ତେବେ ଆମେ ବୁଝିଲୁ, ମଣ୍ଡଳୀ ବୋଲି କହିଲେ ସମସ୍ତେ ପ୍ରଭୁଙ୍କ ଆଗମନରେ ଯିବେ ନାହିଁ, କେତେକ ନିଆଯିବେ, କେତେକ ରହିଯିବେ। ମୁଁ ତୁମମାନଙ୍କୁ କହୁଛି ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ବାକ୍ୟ ଲେଖାଯାଏ, ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ତାମାନେ ସିଲେକ୍ଟିଭ ରାପ୍ଚର, ମଣ୍ଡଳୀର ସମସ୍ତେ ପ୍ରଭୁଙ୍କ ଆଗମନ ଯିବେ ନାହିଁ। ଯେଉଁମାନେ ଆର୍ତ୍ତନାଦ କରୁଛନ୍ତି ପବିତ୍ରତା ପାଇଁ, ସିଦ୍ଧତା ପାଇଁ, ପ୍ରଭୁଙ୍କ ଆଗମନ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେହି ପ୍ରକାର ପୁତ୍ର ସନ୍ତାନ ଦଳ ଉଠାଇ ନିଆଯିବାର ସମୟ ଆସୁଅଛି। ଲେଖା ଅଛି, ସେ ଏପରି ଏକ ପୁତ୍ର ସନ୍ତାନକୁ ସେ ସ୍ତ୍ରୀ ଲୋକ ପ୍ରସବ କଲେ। ଗର୍ଭବତୀ ଯଦି ଅଛନ୍ତି ନିଶ୍ଚୟ ପ୍ରସବ କରିବେ,
ମଣ୍ଡଳୀ ଯଦି ଅଛି ମଣ୍ଡଳୀ ଭିତରେ ସାଧୁମାନେ ନିଶ୍ଚୟ ପ୍ରସ୍ତୁତ ହେଉଛନ୍ତି ପ୍ରଭୁଙ୍କ ଆଗମନରେ ନିଶ୍ଚୟ ଉଠାଇ ନିଆଯିବେ ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ ଈଶ୍ୱରଙ୍କ ନିକଟକୁ ସିଂହାସନ ନିକଟକୁ ଉଠାଇ ନିଆଗଲେ ଉଠାଇ ନିଆଗଲେ ରାପ୍ଚର ପ୍ରଭୁଙ୍କ ଗୁପ୍ତ ଆଗମନ ଉଠାଇ ନେବାର ଅନୁଭବ ଆସୁଛି ତେଣୁ ଏହା ପ୍ରକାଶିତ ବାକ୍ୟ ଏକ ପର୍ବ ବାର ପର୍ବ ଏକ ପଦରୁ ପାଞ୍ଚ ପଦ ଭିତରେ ସ୍ତ୍ରୀ ଲୋକ ବୋଲି କହିଲେ ନୂତନ ନିୟମର ମଣ୍ଡଳୀ ଏ ପୁତ୍ର ସନ୍ତାନ ବୋଲି କହିଲେ ବିଜୟୀ ସାଧୁମାନେ ଯେଉଁମାନେ ଉଠାଇ ନିଆଯିବେ ସେମାନଙ୍କର ଦଳକୁ ପ୍ରକାଶ କରେ କେହି କେହି କହନ୍ତି ସେଇ ପୁତ୍ର ସନ୍ତାନ ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଲେ ବୋଲି ନା ପ୍ରଭୁ ଯୀଶୁଙ୍କର ଜନ୍ମ ସରିଯାଇଛି ଅତୀତର ଘଟଣା ହେଇଯାଇଛି ସେ ଆଉଥରେ ଜନ୍ମ ହେବେ ନାହିଁ ଏବେ ତାହାଙ୍କର ସାଧୁମାନଙ୍କର ପ୍ରକାଶ ହେବାର ଅପେକ୍ଷା ରହିଛି ସେଥିପାଇଁ ବାକ୍ୟ ଲେଖା ଅଛି ଯେ ସମସ୍ତ ସୃଷ୍ଟି ମଧ୍ୟ ଏକ ସଙ୍ଗରେ ଈଶ୍ୱରଙ୍କ ପୁତ୍ରମାନଙ୍କର ପ୍ରକାଶ ଅପେକ୍ଷାରେ ଆର୍ତ୍ତନାଦ କରୁଅଛି ସମସ୍ତ ସୃଷ୍ଟି ମଧ୍ୟ ଚାହିଁଛି ମଣ୍ଡଳୀରେ ପ୍ରଭୁଙ୍କ ସାଧୁମାନେ ସିଦ୍ଧ ହେଲେ ପ୍ରଭୁଙ୍କ ଆଗରୁ ଉଠାଇ ନିଆଯିବ ତେବେ ପ୍ରକାଶିତ ବାକି ଏକ ପର୍ବ ସରି ବାର ପର୍ବ ଏକରୁ ପାଞ୍ଚ ପଦ ଏହି ଅଂଶକୁ ଆମମାନେ ଆଜି ବୁଝିଲୁ ଯଦି ଆପଣଙ୍କର ଏଥିରେ ବୁଝିବାର କିଛି ସମସ୍ୟା ବା କୌଣସି ବିଷୟ ଅବୁଝା ରହିଯାଏ ତାହେଲେ ଆପଣ କମେଣ୍ଟ କରି ଜଣାଇ ପାରନ୍ତି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ମୁଁ ସମସ୍ତ କମେଣ୍ଟକୁ ସ୍ୱାଗତ କରେ ଆପଣ ସତରେ ବୁଝିବାକୁ ଚାହିଁଲେ ନିଶ୍ଚୟ ଆମମାନେ ବୁଝିବାକୁ ଚେଷ୍ଟା କରିବା ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ତେବେ ଏହି ଏପିସୋଡ଼ରେ ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ବାକ୍ୟ ବାର ପର୍ବ ଏକରୁ ପାଞ୍ଚ ପଦ ଆଜି ଆମମାନେ ଅଧ୍ୟୟନ କରିଅଛୁ ଆଉ ଆଗାମୀ ବାକ୍ୟ ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଏପିସୋଡ଼ରେ ଅଧ୍ୟୟନ କରିବାକୁ ଯିବା ତେବେ ଆସନ୍ତୁ ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରି ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପ୍ରିୟ ପ୍ରଭୁ ତୁମକୁ ଧନ୍ୟବାଦ ତୁମରି ପବିତ୍ର ବାକ୍ୟ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ ହେ ପ୍ରଭୁ ତୁମରି ବାକ୍ୟକୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ପବିତ୍ର ଆତ୍ମା ତୁମେ ସ୍ୱୟଂ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ କଥା କୁହ ତୁମରି ପ୍ରଭୁ ନିଗୁଢ଼ ବିଷୟକୁ ଜାଣି ଆମେ ନିଜେ କିପରି ପବିତ୍ର ହେବୁ ପ୍ରସ୍ତୁତ ହେଇ ତୁମରି ଗୁପ୍ତ ଆଗମନରେ ଉଠାଇ ନିଆଯିବୁ ହଁ ପ୍ରଭୁ ଆମମାନଙ୍କ ବିପକ୍ଷ ଶୈତାନ କାହାକୁ ଗ୍ରାସ କରିବ ସେଥିପାଇଁ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି ହଁ ପ୍ରଭୁ ସେ ପ୍ରକାଣ୍ଡ ଶୈତାନ ରୂପ ସେ ସର୍ପରୁ ଆମମାନଙ୍କୁ ରକ୍ଷା କର ଆମମାନଙ୍କୁ ବିଜୟୀ ପୁତ୍ର ସନ୍ତାନ ପରି ବିଜୟୀ ସାଧୁମାନଙ୍କ ଦଳରେ ଆମେ ଯେପରି ଦେଖାଯିବୁ ଏବଂ ତୁମରି ସିଂହାସନ ନିକଟକୁ ଉଠାଇ ନିଆଯିବାର ଯୋଗ୍ୟ ହେବୁ ଏଥିପାଇଁ ପ୍ରତ୍ୟେକଙ୍କୁ କଲ୍ୟାଣ କର ତୁମରି ଚରଣ ତଳେ ସମର୍ପିତ ହେଲୁ ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା ଆମେନ୍ ଆମେନ୍ ଧନ୍ୟବାଦ ପ୍ରଭୁଙ୍କର ପ୍ରିୟ ଲୋକମାନେ ଏହି ଏପିସୋଡ଼ ଦେଇ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆପଣଙ୍କୁ ଯଦି ଏପିସୋଡ଼ ଭଲ ଲାଗେ ତାହେଲେ ପ୍ରଚୁର ମାତ୍ରାରେ ଏହାକୁ ଶେୟାର କରନ୍ତୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ବର୍ତ୍ତମାନ ସବସ୍କ୍ରାଇବ୍ ବଟନ୍ ଦାବି ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦାବି ଦିଅନ୍ତୁ ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ ପୁନର୍ବାର ଆଗାମୀ ଏପିସୋଡ଼ରେ ଆମମାନେ ପ୍ରଭୁଙ୍କ ବାକ୍ୟ ନେଇ ଆପଣଙ୍କ ସାମ୍ନାକୁ ଆସିବୁ ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ସୁରକ୍ଷା କରନ୍ତୁ ପୁନର୍ବାର ସାକ୍ଷାତ ହେବା ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ ନମସ୍କାର।